ହରେ କୃଷ୍ଣ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇ ଆସିଛି, ଯୋଉଟା ଆମ ଗାଁ ଘରମାନଙ୍କରେ ବନାଯାଏ। ପ୍ରାୟତଃ ଆମ ଘରମାନଙ୍କରେ ଲାଉର ଭେରାଇଟି ଆଇଟମ୍ ବନାଯାଏ, କିନ୍ତୁ ତାର ପତ୍ର ଆଉ ନାଡ଼ିକୁ ଆମେ ସବୁ ଫିଙ୍ଗି ଦେଇଥାଉ। ଚାଲନ୍ତୁ, ଆଜି ସେଇ ଲାଉ ଗଛର ନାଡ଼ି ଆଉ ପତ୍ରରେ ଗୋଟେ ବଢ଼ିଆ ରେସିପି ବନେଇବା। ପ୍ରଥମେ ଲାଉ ଗଛର କଅଁଳି ପତ୍ର ଆଉ ନାଡ଼ିକୁ ନେବା, ତାକୁ ଏମିତି ଭାବରେ କାଟିଦେବା। ନାଡ଼ି ଗୁଡ଼ିକୁ ଲମ୍ବା ଲମ୍ବା ରଖିବା ଆଉ ପତ୍ର ଗୁଡ଼ିକୁ ଚୁନ ଚୁନ କରିଦେବା। ଗୋଟେ ନହେଲେ ଦୁଇଟି ଆଳୁକୁ ବଡ଼ ବଡ଼ ପିସ୍ କରି ଦେବା। ତାପରେ ସେସବୁକୁ କିଛି ସମୟ ପାଇଁ ସିଝାଇବା। ସିଝାଇବା ସମୟରେ ବିଲକୁଲ ତେଲ ଦେବା ନାହିଁ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇ ଭଲକିନି ତାକୁ ମିଶାଇ ଦେବା। ଘୋଡ଼ଣି ଦେଇ ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଗୋଟେ ଟମାଟୋ ଦେବା। ଟମାଟୋଟିକୁ ଆପଣ ଛୋଟ ଛୋଟ ପିସ୍ କରି ମଧ୍ୟ ଦେଇପାରିବେ। ଟମାଟୋ ଦେଲେ ରେସିପିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଟମାଟୋଟି ସିଝିବା ମଧ୍ୟରେ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ଆମେ ବାଦାମ, ଲଙ୍କା, 5-7 କୁଲା ରସୁଣ ଆଉ ହାଫ୍ ଟି ସ୍ପୁନ୍ ଜିରା ନେବା। ଅଳ୍ପ ପାଣି ଦେଇ ସେସବୁକୁ ଚିକ୍କଣ କରି ଗ୍ରାଇଣ୍ଡ କରିନେବା। ମସଲାଟିକୁ ଆମେ ସେଥିରେ ଦେବା ଆଉ 10-15 ମିନିଟ୍ ପାଇଁ ତାକୁ ଭଲକିନି ସିଝାଇବା। ଖୁବ୍ କମ୍ ମସଲା ତେଲରେ ଆପଣ ଏଇ ରେସିପିଟି ଘରେ ସହଜରେ ବନେଇ ପାରିବେ। ଭାତ, ପଖାଳ ହଉ ବା ମୁଢ଼ି, ସବୁଥିରେ ୟାକୁ ଖାଇପାରିବେ। ଖୁବ୍ ଭଲ ଭାବରେ ସବୁତକ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। କଡ଼େଇଟି ଗରମ କରିବା। ସେଥିରେ ଅଳ୍ପ ତେଲ ଦେବା। ତେଲ ଭଲକିନା ଗରମ ହେଲା ପରେ ସେଥିରେ ଗୋଟେ କି ଦୁଇଟି ଶୁଖିଲା ଲଙ୍କା ଦେବା। ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ସିଝେଇକି ରଖିଥିବା ଲାଉ ପତ୍ର ନାଡ଼ିକୁ ସେଥିରେ ଦେବା ଆଉ ଅଳ୍ପ କିଛି ସମୟ ପାଇଁ ତାକୁ ଫୁଟେଇବା। ଏବେ ରେଡ଼ି ହେଇଗଲା ଆମର ଲାଉ ଡୁଙ୍କ ରେସିପି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ୟାକୁ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କର ସହଯୋଗ ଆମକୁ ନିହାତି ଦରକାର। ରହିଲି, ହରେ କୃଷ୍ଣ।